ମନେ ରଖନ୍ତୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁରଜ କେୟାର। ସମସ୍ତ ଦର୍ଶକଙ୍କୁ ମୁଁ ଇଞ୍ଜିନିୟର ସୁରଜ ଅକ୍ତର ଜଣାଉଛି ମୋର ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ନମସ୍କାର। ଅଭିନେତା ସଞ୍ଜୟ ଦତ୍ତଙ୍କୁ ଫୁସ୍ଫୁସ୍ କ୍ୟାନ୍ସର। ବଲିଉଡ୍ ଅଭିନେତା ସଞ୍ଜୟ ଦତ୍ତ ଫୁସ୍ଫୁସ୍ କର୍କଟ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କର Stage 3 ଫୁସ୍ଫୁସ୍ କ୍ୟାନ୍ସର ସମ୍ପର୍କରେ ଜଣାପଡ଼ିବା ପରେ ପରବର୍ତ୍ତୀ ଚିକିତ୍ସା ପାଇଁ ଆମେରିକା ଯିବେ ବୋଲି ଜଣାପଡ଼ିଛି। ବୟସ ତାଙ୍କର 61 ବର୍ଷ। ନିଜ ଟ୍ୱିଟ୍ରେ ସେ ଏହା ଜଣାଇବା ପରେ ତାଙ୍କ ପ୍ରଶଂସକମାନଙ୍କ ମହଲରେ ଚିନ୍ତା ବଢ଼ି ଚାଲିଛି। ସୋସିଆଲ ମିଡ଼ିଆରେ ସଞ୍ଜୟଙ୍କ ପାଇଁ ପ୍ରାର୍ଥନା ଏବଂ ଆରୋଗ୍ୟ କାମନା କରି ଅନେକ ବାର୍ତ୍ତା ଆସିବାରେ ଲାଗିଛି। ସଞ୍ଜୟ ଏବେ ଚିକିତ୍ସା ପାଇଁ ସୁଟିଂରୁ ଅବ୍ୟାହତ ନେଇଛନ୍ତି। ପୈତୃକ ସମ୍ପତ୍ତିରେ ଝିଅର ସମାନ ଅଧିକାର। କୁହାଯାଏ ପୁଅମାନେ କେବଳ ବିବାହ ପର୍ଯ୍ୟନ୍ତ ବାପା ମାଆଙ୍କର ପୁଅ ହୋଇ ରୁହନ୍ତି, କିନ୍ତୁ ଝିଅମାନେ ସବୁବେଳେ ଝିଅ। ଆଇନ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇ ସୁପ୍ରିମକୋର୍ଟ କହିଛନ୍ତି ଯେ ପୈତୃକ ସମ୍ପତ୍ତିରେ ପୁଅଙ୍କ ପରି ଝିଅର ସମାନ ଅଧିକାର ରହିଛି। 2005ରେ ହୋଇଥିବା ଉତ୍ତରାଧିକାର ଆଇନ ସଂଶୋଧନରେ ବ୍ୟାଖ୍ୟାପୂର୍ବକ ବିଚାରପତି ଅରୁଣ ମିଶ୍ରଙ୍କ ନେତୃତ୍ୱାଧୀନ 3 ଜଣିଆ ପୀଠ ଏହା ସ୍ପଷ୍ଟ କରିଛନ୍ତି। ଏହି ମାମଲାର ଶୁଣାଣି କରି ପୀଠ କହିଛନ୍ତି ଯେ 2005ର ହିନ୍ଦୁ ଉତ୍ତରାଧିକାର ସଂଶୋଧନ ଆଇନ ଲାଗୁ ହେବା ପୂର୍ବରୁ ଯଦି ପୈତୃକ ସମ୍ପତ୍ତିର ଭାଗିଦାର ମୃତ୍ୟୁ ହୋଇଛି, ତେବେ ମଧ୍ୟ ସେମାନେ ଅଧିକାର ପାଇବା ପାଇଁ ହକଦାର। ଅର୍ଥାତ୍ 2005ରେ ଆଇନ କାର୍ଯ୍ୟକାରୀ ହେବା ପୂର୍ବରୁ ପିତାଙ୍କର ମୃତ୍ୟୁ ହୋଇଥିଲେ ମଧ୍ୟ ଝିଅ ପୈତୃକ ସମ୍ପତ୍ତିର ସମାନ ଅଧିକାର ପାଇପାରିବେ। ରୁଷ ଆଣିଲା ପ୍ରଥମ କରୋନା ଟିକା। ରୁଷ ବିଶ୍ୱର ପ୍ରଥମ କରୋନା ଟିକା ପଞ୍ଜୀକରଣ କରିଛି। ପ୍ରଥମ ଟିକା ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଝିଅକୁ ଦିଆଯାଇଛି। ଟିକା ପ୍ରତି ସାଧାରଣ ଜନତାଙ୍କର ବିଶ୍ୱସନୀୟତା ରକ୍ଷା କରିବା ଉଦ୍ଦେଶ୍ୟରେ ଝିଅକୁ ଟିକା ଦିଆଯାଇଥିବା ପୁଟିନ କହିଛନ୍ତି। ଏହି ଟିକାର ନାମ ରଖାଯାଇଛି Sputnik V। ଟିକା ଦେବା ପରେ କିଛି ସମୟ ପାଇଁ ଜ୍ୱର ଆସିବ ଏବଂ ଶରୀରରେ ଯନ୍ତ୍ରଣା ଅନୁଭବ ହେବ, ପରେ ଏହା ଦୂରେଇ ଯିବ। ଏହି ଟିକାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ବୋଲି ରୁଷ ବିଶେଷଜ୍ଞମାନେ କହିଛନ୍ତି। ଏହି ଟିକା କିଣିବା ପାଇଁ ଭାରତ ସମେତ ବିଶ୍ୱର 20 ରାଷ୍ଟ୍ର ଆଗ୍ରହ ପ୍ରକାଶ କରିଛନ୍ତି। ମାତ୍ର 2 ମାସରେ ଟିକାର ମାନବ ପରୀକ୍ଷଣର 2 ପର୍ଯ୍ୟାୟ ଶେଷ କରି ଗଣ ଟିକାଦାନ କରିବା ନିଷ୍ପତ୍ତି କେତେକାଂଶରେ ଆଶଙ୍କା ସୃଷ୍ଟି କରିଛି। ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ କରାଯାଇନଥିବାରୁ ସୁରକ୍ଷା ନିରାପତ୍ତା ଦୃଷ୍ଟିରୁ ବିପଦପୂର୍ଣ୍ଣ ହେବାର ଆଶଙ୍କା ଦେଖାଦେଇଛି। ଏକ ବିଶେଷ ସୂଚନା, ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନ୍ଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ। ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ୍ ଦେଖିପାରିବେ। ରାଣୀ ପଣ୍ଡାଙ୍କ ସ୍ୱୟଂବର। ବାହା ହେବାକୁ ମନ ବଳେଇଛନ୍ତି ଯାତ୍ରା ଜଗତର ଅଭିନେତ୍ରୀ ରାଣୀ ପଣ୍ଡା। ତେବେ ତାଙ୍କ ବିବାହ ପୁରା ନିଆରା ଢଙ୍ଗରେ ହେବ ବୋଲି ସେ କହିଛନ୍ତି। ସ୍ୱୟଂବର ଜରିଆରେ ରାଣୀ ପଣ୍ଡା ନିଜ ମନପସନ୍ଦର ଯୁବକକୁ ଜୀବନସାଥୀ ବାଛିବେ, କିନ୍ତୁ କିପରି ଓ କେଉଁଠି ଏହି ସ୍ୱୟଂବରର ଆୟୋଜନ କରାଯିବ ସେ ନେଇ ଅଧିକ କିଛି କହିବାକୁ ରାଣୀ ମନା କରିଦେଇଛନ୍ତି। ଠିକଣା ସମୟରେ ଏହା ଉପରୁ ପରଦା ହଟାଇ ଦର୍ଶକଙ୍କୁ ସରପ୍ରାଇଜ୍ ଦେବ ବୋଲି କହିଛନ୍ତି। ଡାକ୍ତର ବେଶରେ ଶ୍ରୀଗଣେଶ। ଚଳିତ ମାସ 22 ତାରିଖରେ ଦେଶବ୍ୟାପୀ ଶ୍ରୀଗଣେଶ ପୂଜା ପାଳିତ ହେବ। ମୂର୍ତ୍ତିକାରମାନେ ଗଜାନନଙ୍କ ମୂର୍ତ୍ତି ନିର୍ମାଣ କାମ ତ୍ୱରାନ୍ୱିତ କରିଛନ୍ତି। ଏ ନେଇ ଅନ୍ୟାନ୍ୟ ପ୍ରସ୍ତୁତି ପର୍ବ ମଧ୍ୟ ଦ୍ରୁତଗତିରେ ଚାଲିଛି। କରୋନା ସଙ୍କଟ ଯୋଗୁଁ ଚଳିତ ବର୍ଷ ଭକ୍ତଙ୍କ ବିନା ଗଜାନନଙ୍କ ପୂଜାର୍ଚ୍ଚନା ଅନୁଷ୍ଠିତ ହେବ। ଏହାକୁ ଦୃଷ୍ଟିରେ ରଖି ବେଙ୍ଗାଲୁରୁର ମୂର୍ତ୍ତିକାରମାନେ ଗଣେଶ ମହାପ୍ରଭୁଙ୍କୁ ଡାକ୍ତର ବେଶ ପ୍ରଦାନ କରିଛନ୍ତି। କର୍ଣ୍ଣାଟକ ସହରର ମୂର୍ତ୍ତିକାରମାନେ ଶ୍ରୀଗଣେଶଙ୍କ ମୂର୍ତ୍ତିକୁ ଡାକ୍ତରଙ୍କ ବେଶରେ ସୁସଜ୍ଜିତ କରିଛନ୍ତି। ଏ ନେଇ ଏକ ଫଟୋ ସେୟାର କରାଯାଇଛି, ଯେଉଁଥିରେ ଶ୍ରୀଗଣେଶ ମହାପ୍ରଭୁ ଡାକ୍ତର ରୂପେ PPE କିଟ୍ ପିନ୍ଧି କରୋନା ରୋଗୀଙ୍କ ଚିକିତ୍ସା କରୁଛନ୍ତି। ଶ୍ରୀଗଣେଶଙ୍କ ପାଖରେ ମୂଷିକରାଜ ଠିଆ ହୋଇଛନ୍ତି, ଯିଏକି ଡାକ୍ତର ବ୍ୟବହାର କରୁଥିବା ସାମଗ୍ରୀଗୁଡ଼ିକୁ ଟ୍ରେରେ ଧରିଛନ୍ତି। କରୋନା କାଳରେ ଶ୍ରୀଗଣେଶଙ୍କର ଡାକ୍ତର ରୂପେ ରୋଗୀର ଆରୋଗ୍ୟ କରୁଥିବାର ଏହି ଦୃଶ୍ୟ ଏବେ ସକାରାତ୍ମକ ବାର୍ତ୍ତା ପ୍ରଦାନ କରୁଛି। ଧୂପକାଠିରେ ଆତ୍ମନିର୍ଭରଶୀଳ ହେବ ଭାରତ। ଦେଶରେ ଅଗରବତୀ ବା ଧୂପକାଠି ଉତ୍ପାଦନ ବଢ଼ାଇବା, ପ୍ରବାସୀ ଶ୍ରମିକମାନଙ୍କୁ ନିଯୁକ୍ତି ସୁଯୋଗ ପ୍ରଦାନ କରିବା ଲକ୍ଷ୍ୟ ନେଇ ଖଦି ଓ ଗ୍ରାମୋଦ୍ୟୋଗ ଆୟୋଗ
ପ୍ରସ୍ତୁତ କରିଥିବା ସ୍କିମ୍କୁ କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରୀ ନୀତିଶ ଗଡ଼କରୀ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି ମିଶନର ନାମ ହେଉଛି ଖଦୀ ଅଗରବତୀ ଆତ୍ମନିର୍ଭରଶୀଳ ମିଶନ। ଗତ ମାସରେ ଏହି ପ୍ରସ୍ତାବ ଏମ୍ଏସ୍ଏମ୍ଇ ମନ୍ତ୍ରଣାଳୟ ନିକଟକୁ ପଠାଯାଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ମିଶନକୁ ପାଇଲଟ ପ୍ରକଳ୍ପ ଭିତରେ କାର୍ଯ୍ୟକାରୀ କରାଯିବ। ଖଦୀ ଓ ଗ୍ରାମୋଦ୍ୟୋଗ ଆୟୋଗ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ଏହି ସ୍କିମ୍ ଘରୋଇ ସରକାରୀ ସହଭାଗିତାରେ କାର୍ଯ୍ୟକାରୀ ହେବ। ଏଥିରେ ବହୁତ କମ୍ ନିବେଶ ଦରକାର ପଡ଼ିବ, କିନ୍ତୁ ବିପୁଳ ପରିମାଣରେ ନିଯୁକ୍ତି ସୃଷ୍ଟି ହେବ ବୋଲି ଆଶା କରାଯାଉଛି। ଘରୋଇ ଅଗରବତୀ ନିର୍ମାତାମାନେ କମ୍ ପରିମାଣର ପୁଞ୍ଜି ବିନିଯୋଗରେ ନିଜର ଉତ୍ପାଦନ ବଢ଼ାଇବାର ସୁଯୋଗ ପାଇବେ। କାରିଗରମାନଙ୍କୁ ଅଗରବତୀ ତିଆରି ମେସିନ୍ ଓ ପାଉଡର ମିଶ୍ରଣ କରାଯାଉଥିବା ମେସିନ୍ ପ୍ରଦାନ କରାଯିବ। ଏହି ମିଶନ ପାଇଁ କେବଳ ଦେଶ ଭିତରେ ତିଆରି ହେଉଥିବା ଅଗରବତୀ ମେସିନ୍କୁ ଆୟୋଗ କିଣିବାକୁ ନିଷ୍ପତ୍ତି ନେଇଛି। ମେସିନ୍ ଉପରେ ଆୟୋଗ 25% ସବସିଡ଼ି ପ୍ରଦାନ କରିବ ଏବଂ ବଳକା 75% ରାଶିକୁ କାରିଗରଙ୍କଠାରୁ ମାସିକିଆ କିସ୍ତି ଆକାରରେ ଆଦାୟ କରାଯିବ। ବ୍ୟବସାୟ ସହଯୋଗୀ ସଂସ୍ଥା କାରିଗରମାନଙ୍କୁ କଞ୍ଚାମାଲ ପ୍ରଦାନ କରିବେ ଏବଂ ସେମାନଙ୍କ କାର୍ଯ୍ୟ ପାଇଁ ମଜୁରୀ ମଧ୍ୟ ଦେବେ। କାରିଗରମାନଙ୍କୁ ଯେଉଁ ପ୍ରଶିକ୍ଷଣ ଦିଆଯିବ ତାହାର ଖର୍ଚ୍ଚ ଉଭୟ ଆୟୋଗ ଓ ବ୍ୟବସାୟ ସହଯୋଗୀ ସଂସ୍ଥା ବହନ କରିବେ। ପ୍ରତିଟି ସ୍ୱୟଂକ୍ରିୟ ଅଗରବତୀ ମେସିନ୍ରେ ଦୈନିକ 80 କେଜି ଅଗରବତୀ ଉତ୍ପାଦନ ହୋଇପାରିବ। ମେସିନ୍ ପିଛା 4 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। 5 ଅଗରବତୀ ମେସିନ୍ ସହ 2 ପାଉଡର ମିଶ୍ରଣ ମେସିନ୍ ଦିଆଯିବ, ତାହାଦ୍ୱାରା ଅତିରିକ୍ତ 2 ନିଯୁକ୍ତି ସୃଷ୍ଟି ହେବ। ବର୍ତ୍ତମାନ 1 କେଜି ଅଗରବତୀ ତିଆରି କରିବା ଲାଗି ପାଉଣ ହିସାବରେ 15 ଦିଆଯାଉଛି। ତେଣୁ ସ୍ୱୟଂକ୍ରିୟ ଅଗରବତୀ ମେସିନ୍ ଜରିଆରେ 80 କେଜି ଅଗରବତୀ ତିଆରି ହେଲେ 1200 ଆୟ ହୋଇପାରିବ, ଅର୍ଥାତ୍ ପ୍ରତି କାରିଗର ଦିନକୁ 300 ଆୟ କରିପାରିବେ। ସେହିପରି ପାଉଡର ତିଆରି ମେସିନ୍ରେ ପ୍ରତି କାରିଗର ଦିନକୁ 250 ରୋଜଗାର କରିପାରିବେ। ସ୍କିମ୍ର ସର୍ତ୍ତ ଅନୁସାରେ ବ୍ୟବସାୟ ସହଯୋଗୀ ସଂସ୍ଥା ସାପ୍ତାହିକ ଭିତରେ କାରିଗରମାନଙ୍କୁ ପାଉଣା ଦେବେ। ମିଶନ ଜରିଆରେ ଉତ୍ପାଦନ ଅଭାବ ଦୂର କରାଯିବ। ଏକ ବିଶେଷ ଘୋଷଣା, ପ୍ରତି ଶୁକ୍ରବାର ସନ୍ଧ୍ୟା 6 ପରେ ନିଶ୍ଚୟ ଦେଖନ୍ତୁ ଏକ ଧାରାବାହିକ କାର୍ଯ୍ୟକ୍ରମ ଟିକେ ଭାବି ଦେଖନ୍ତୁ ନା ଥିଙ୍କ୍ ଏ ଲିଟିଲ୍, ଏ ମୋଟିଭେସନାଲ୍ ପ୍ରୋଗ୍ରାମ, ଜୀବନ ଦୁଚକିରେ ବଞ୍ଚିବା ପାଇଁ ସାହା। ମନେ ରଖନ୍ତୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ର ନାମ ସୁରଜ କେୟାର। ଏହି ଭିଡ଼ିଓ ଗୁଡ଼ିକ ନିଶ୍ଚୟ ଦେଖନ୍ତୁ। ଡାହାଣ ପଟରେ ଥିବା ଲୋଗୋ ଉପରେ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଓପନ୍ କରି ଦେଖନ୍ତୁ। ସମସ୍ତ ଯୋଗାଯୋଗ ପାଇଁ ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 9437133107।